ସେହିପରି ଐତିହାସିକ ସହର କଟକରେ ମଧ୍ୟ ବେଶ୍ ଧୁମଧାମରେ ପାଳିତ ହେଉଛି ବିଘ୍ନ ବିନାଶକଙ୍କ ପୂଜା। 43 ବର୍ଷ ଧରି ପୋତାପୋଖରୀ ସ୍ଥିତ ସଂଗ୍ରାମ କ୍ଲବ ପକ୍ଷରୁ ଆୟୋଜିତ ପୂଜାରେ ଏଥର ପ୍ଲାଷ୍ଟିକ ଫୁଲରେ ନିର୍ମିତ ଗଣେଶ ବେଶ୍ ଆକର୍ଷଣୀୟ ହୋଇଛି। ସେହିପରି ଷ୍ଟେସନ ବଜାର ସ୍ଥିତ ଲକ୍ଷ୍ମୀ କ୍ଲବର କଳ୍କୀ ଅବତାର ରୂପୀ ଗଣେଶ ଓ ଯୋବ୍ରା ଶ୍ରୀରାମ କ୍ଲବରେ ଦିଆସିଲି କାଠିରେ ନିର୍ମିତ ଗଣେଶ ଦର୍ଶକଙ୍କୁ ଆକର୍ଷିତ କରୁଛି। ଗଣେଶ ପୂଜା ପାଇଁ ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିବା ବ୍ୟବସାୟିକ ସହର ଜଟଣୀରେ ବି ବେଶ୍ ଧୁମଧାମରେ ପାଳିତ ହେଉଛି ଗଣେଶ ପୂଜା। ରାଜାବଜାର, ଗୋଲେଇ ମାର୍କେଟ, ଷ୍ଟେସନ ଛକ, ସୀତାରାମ ଛକ ଓ ଡାକ୍ତରଖାନା ଛକ ଆଦି ସ୍ଥାନରେ ସୁନ୍ଦର ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ବିଭିନ୍ନ ଡିଜାଇନର ଗେଟ୍ ଓ ଲାଇଟ୍ରେ ଝଲସୁଛି ସାରା ସହର। ବର୍ଷା ଯୋଗୁଁ ପୂଜା ମାହୋଲ ସାମାନ୍ୟ ଫିକା ପଡ଼ିଥିଲେ ମଧ୍ୟ ଆଗକୁ ପୂଜା ଜମିବା ଆଶା ରହିଛି। ସେହିପରି ପର୍ଯ୍ୟଟନର ସହର ପୁରୀରେ ମଧ୍ୟ ବେଶ୍ ଜାକଜମକରେ ପାଳିତ ହେଉଛି ଗଜାନନଙ୍କ ପୂଜା। ବଡ଼ଦାଣ୍ଡ, ଡାକ୍ତରଖାନା ଛକ, ମାର୍କେଟ ଛକ ଆଦି ସ୍ଥାନରେ ତିଆରି ହୋଇଛି ବିଭିନ୍ନ ଡିଜାଇନର ଗଣେଶ, ଯାହା ଉଭୟ ସ୍ଥାନୀୟ ଲୋକ ଓ ପର୍ଯ୍ୟଟକଙ୍କ ମନ କିଣୁଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ, କଟକରୁ ପ୍ରଭାତ ବିଷୋଇ, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି। ବିଶାଳ ଲଡୁ।